କ'ଣ ଭାବିଛନ୍ତି, ମୋର ଏକା ସମସ୍ୟା ଅଛି? ନା, ସମସ୍ତଙ୍କୁ ଭଗବାନ କିଛି ନା କିଛି ସମସ୍ୟା ଦେଇଛନ୍ତି। ଆଉ ଭଗବାନ ଜାଣିଛନ୍ତି ଯେ ସମସ୍ୟାଟା କି ଯିଏ ସମାଧାନ କରିପାରିବ, ତାକୁ ଭଗବାନ ବାଛିକି ସେମିତି ସମସ୍ୟା ଦେଇଛନ୍ତି। ତେଣୁ ସମସ୍ୟା ନେଇକି, ସବୁବେଳେ ସମସ୍ୟା ନେଇକି ଡିସ୍କସନ୍ କଲେ ଯେ ମୋର ଏଇ ସମସ୍ୟାଟା ହେଇଛି, ତ ଭଗବାନ ଆଉ ଦୁଇ ଚାରିଟା ସମସ୍ୟା ଆଣିକି ଜୁଟେଇ ଦେବେ। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ସେଇ ସମସ୍ୟା ନେଇକି ଆମେ ଆଉ 10ଟା କାମ କେମିତି କରିପାରିବା, ସଂସାରରେ ହ୍ୟାଣ୍ଡେଲ୍ କରିପାରିବା, ସେଇଟା ଚେଷ୍ଟା କରନ୍ତୁ। ତ ଖାଲି ଦୁଃଖ କଲେ ହେବନି, ଭଗବାନଙ୍କ ଉପରେ ଭରସା ବି ଅତୁଟ ରଖନ୍ତୁ ଯେ ସେଇ ଭରସା ନେଇକି ଆମେ ଆଗେଇ ଯିବା। ଆଉ ଭାବି ନେବେ ଏଇଟା ଯେ ଗୋଟେ ବଡ଼ ପରୀକ୍ଷା। ଏଇ ପରୀକ୍ଷାରେ ଆମେ ଏତେ ପ୍ରିପେୟାର ହେଇକି, ପ୍ରସ୍ତୁତ ହେଇକି ପରୀକ୍ଷାଟା ଦେବା, ଯେମିତି ଆମେ ଏଇ ପରୀକ୍ଷାରେ ପୁରା ପାସ୍ କରିବା। ଆଉ ସବୁବେଳେ ଚେଷ୍ଟା କରିବେ ଯେମିତି ଲାଇଫ୍ରେ ଖୁସିରେ ରହିବା। ଖୁସି ଏମିତି ହସିକି ଦେଖେଇବେ ଯେମିତି କେହି ଜାଣିପାରିବେନି ଯେ ଆପଣଙ୍କର କୌଣସି ସମସ୍ୟା ରହିଛି ବୋଲି।